ବର୍ଷା ଋତୁରେ ମିଳିଲା ଗୃହ ନିର୍ମାଣ କାର୍ଯ୍ୟାଦେଶ। କୋଲମ୍ପୁର ବ୍ଲକ ଅଞ୍ଚଳରେ ବର୍ଷା ଋତୁରେ ଗୃହ ନିର୍ମାଣ କାର୍ଯ୍ୟାଦେଶ ବଣ୍ଟନ ହେବାରେ ଲାଗିଛି। ଏଥିରେ ଶପଥ ପାଠ ମଧ୍ୟ ହେଉଛି। କୁହାଯାଉଛି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରି ସରକାରଙ୍କ ଦ୍ୱାରା ଘୋଷିତ ପ୍ରୋତ୍ସାହନ ରାଶି ସମସ୍ତେ ପାଇବେ, ଯେପରି ସେହି ଅନୁସାରେ କାର୍ଯ୍ୟ କରିବାକୁ ହେବ। ଏଠାରେ ପ୍ରଶ୍ନ ଉଠେ, ବର୍ଷା ଋତୁରେ କାର୍ଯ୍ୟାଦେଶ ଦେଇ ଶପଥ ପାଠ କରାଇବା ଦ୍ୱାରା ଲୋକେ ଏଥିରେ ସଫଳ ହୋଇପାରିବେ ତ? ନା ଲୋକଙ୍କୁ ଭୁଆ ବୁଲାଇବା ନିମନ୍ତେ ଏଭଳି କାରସାଦୀ ରଚନା କରାଯାଇଛି? ଅଞ୍ଚଳର ଦେବପୁର ମଣ୍ଡଳ, କୋଟାଗାଁ, ନୂଆଗାଁ, ପଣ୍ଡିଗାଁ ପଞ୍ଚାୟତରେ ଶତାଧିକ ଲୋକଙ୍କୁ ଗୃହ ନିର୍ମାଣ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିବା ବେଳେ ଅନେକ ହିତାଧିକାରୀ ଅପେକ୍ଷାରେ ରହିଥିବା ଜଣାପଡ଼ିଛି। କଲମ୍ପୁର ବ୍ଲକରୁ ସୁରେନ୍ଦ୍ର କୁମାର ନାୟକଙ୍କ ସହ ରଜସ୍ମିତା ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।